ଅଣ୍ଡା ପାଞ୍ଚ ଗୋଟେ ସବୁ ଚାଉଳ ଦେଲ ନାହିଁ ଅଣ୍ଡା ପାଞ୍ଚ ଗୋଟେ ସବୁ ଚାଉଳ ସବୁ ଦିଆଗଲା ଆଉ ସେଇଟା ଆଉ ବାକି ଆଉ ଧୂପ ଲଗାଉଛ କ'ଣ ହବ ବର୍ଷ ଥରେ ଚୁଲିରେ ଟିକେ ଲଗାଉ ଆମର ଧୀମାନେ ବରର ମାଲିକ ହେଉଛି ଡେଙ୍ଗରା କୁକୁଡ଼ା ଧରିଛି ଧର୍ମ ଆଗେ ଆଣ ଧର୍ମ କୋଉଟା ତମେ ଜାଣିନ କି ବଳି ଫଳି ପକେଇକି ଅଣ୍ଡା ଦବ ନା ଆଉ ଅମୃତଟା ଦେବନି ଏଇଟା କାହିଁ ଦଉଛ ସେଇଠି ରକ୍ତ ପଡିବ ସେଇଟା ଭୋଗ ଦବ ପରେ କରୁଛ ଅଣ୍ଡା ରହିବ ନାଇଁ ଚାଉଳ ଖାଉନାହାନ୍ତି ବା କ'ଣ ଖାଇବେ ଗାଳି ଦେଇ ଦିଅ ତାର ଉପରେ ସବୁ ଡାଲ ଯେତିକି ସବୁ ଡାଲ ଚୌପତାରେ ଦେଇ ଦଉନ ଏରା ଇଆଡ଼େ ଦେଇ ଦେ ଚୌପତାରେ ନା ନା ସେଇଟା ଲାଲସାନ କଥା ଲୁସୁର ବୁସୁ ଗୋଡ ଦୁଇ ଦେଲ ସିନ୍ଦୁର ଦେଲ ନା ଧର୍ମ ଧର୍ମ ଇଏ ଆଣ ସେ ଇଏଟା ଆଣ ଗାଁ ଗରମଟା ରଙ୍ଗୁଆଟା ଦିଅ ସେଟା ବି ଧରିଯାଉ ଏଟା ଦିଅ ହଁ ଦିଅ ଟାଙ୍କି ଫୁଲ ହେଲେ ବି ଖାଇବେ ଟାଙ୍କି ଫୁଲ ହେଲେ ବି ଖାଇବେ ଖାଇବେ ନାଇଁ କ'ଣ ଖାଇବ ଖାଇବ ଠାକୁର କ'ଣ ଖାଇବ ଖା ଏଠି ହେଲେ ଦୁଇଟା ସାରା ଦିଆଯାଉଛି ଦୁଇଟା ଯାକ ଏକାଠି ଖାଇବେ ହଁ ଖାଉନି সেটা সেটা দিও ସେ କଟା ଦିଅ ସେ ରଙ୍ଗୁଆଟା ଦିଅ ରଙ୍ଗୁଆଟା ଦେବ ଟିକେ ଏଇ ଆରଟାକୁ କାମରାଟାକୁ କୁହେଲେ ସେଇ କରକୁ ନେଇଯାଉ ସେ ଏଇଟାକୁ ନେଲ ସେ ପାଣି ମାର ଆଇ ଏଲି ପଳେଇ ଆଇ ଏଇ ଏ ଯା ରୋ ମୁଣ୍ଡଟା ଧରନେ ना ना सी नहीं होगा थुमड़ी ये करे कमळे दियो ये स्वा वीडियो को उठाऊ कुकुड़ा बलि पड़ू वीडियो उठाऊ तुम तो जोड़ा न खाए जबरदस्त खुई खाइला पर से
ଖାଇଲା ତ ଆରାମରେ ଖାଇଲା। ଏଇ ଛୁଆଟାକୁ ଧରିବ এটা কম করব এটি পকাও না এটি পকাও দিকে আর কোউটা এই চৌপতি রে এটা বনিয়াটা পড়ে পড়া সেটার দিকে দেল না নেই নিও এটা এটি এটি ଘାଟରେ ଗଡ଼ା ହେଇଥିଲା। ଯୋଉ ରହିଛ ସେମାନଙ୍କୁ ଅଣ୍ଡା ପକା। ପାଣି ଫାଣି ଛଡ଼ା यार देखा रंगा देखा ପୁରା କାଟି ବନ୍ଧୁ ବସିଲା ଧାରଟା ଗାଁରେ ଗୋଟେ କ'ଣ ହଉଛି ଏଇଠି ଆମର ସବ ପଳେଇଲେ ସେ ଯିଏ ଗଲେ ଛାଡ଼ ମ ସେ ଗଲେ କୋଉଠୁ ଫେରିବେ ସେ ଗହଳି ନାହିଁ ହେଲେ ହବ ନାହିଁ এইটা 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 ধর এইটা সঞ্জয় সেইটা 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 অন্ডাটা নেকি যা হ্যাঁ ଅଣାଟା ପୁରା କେଚରା କରିଦେଲା ମାଡ଼ିକିରି କେଚରା କରିଦେଲା ପୁରା